ବାଲେଶ୍ୱର ଜିଲ୍ଲା ସିମୁଳିଆ ସମିତି ସମ୍ମିଳନୀ କକ୍ଷରେ ଆଜି ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତିଷ୍ଠାନ ଭଦ୍ରକ ସିମୁଳିଆ ଶାଖା ବର୍ଣ୍ଣବନ୍ଧ ଦିବସ ସିମୁଳିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ନରହରି ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରୟାଲ ସ୍କୁଲର ପ୍ରଧାନ ଶିକ୍ଷକ ତଥା ଅସ୍ପା ସଭାପତି ପଦ୍ମଲୋଚନ ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଗୌରଙ୍ଗ ଚନ୍ଦ୍ର ପତ୍ରୀ, ମୁଖ୍ୟ ବକ୍ତା ଭାବେ ସିମୁଳିଆ ଗୋଷ୍ଠୀ ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଭରତ ଚନ୍ଦ୍ର ଦାସ, ମିଶନ ଶକ୍ତିର ବିପିସି ରଶ୍ମିତା ଘଡ଼େଇ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ସିମୁଳିଆ ବ୍ଲକର ବିଭିନ୍ନ ବିଦ୍ୟାଳୟର 35 ଜଣ ବର୍ଣ୍ଣବୋଧ ଦିବସ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଆଲୋଚନାଚକ୍ରରେ ବିଷୟବସ୍ତୁ ଉପରେ ଲୋଚି ଯାଉଥିବା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ଛବିଳ ମଧୁବର୍ଣ୍ଣ ବୋଧ ବିଶେଷ ଭାବରେ ଗୁରୁତ୍ୱ ଦେବା ଏବଂ ନିଜ ମାତୃଭାଷା ପ୍ରତି ସଚେତନତା ଦିଗରେ ପ୍ରଗତି କଲେ ଅନ୍ୟ ଭାଷା ସେତେ ଯତ୍ନ ହେବା, ସେଥିପାଇଁ ଆଜି ସମସ୍ତେ ଏକାଠି ହୋଇ ଏହି ବର୍ଣ୍ଣବୋଧ ଦିବସ ଆମ ଓଡ଼ିଆ ଭାଷା ସାହିତ୍ୟ ସୁଦୃଢ଼ କରିପାରିଛି। ମାତୃଭୂମି ମାତୃଭାଷାର ମମତାର ବାଲେଶ୍ୱର ଜିଲ୍ଲା ଗର୍ବ ଅନୁଭବ କରିପାରିଛି। ଆଜିର ଜନ୍ମଗ୍ରହଣ କରିଥିଲେ ମଧୁବର୍ଣ୍ଣ ବୋଧ। ଓଡ଼ିଆ ଭାଷାର ବିକାଶରେ ଆଗେଇ ନେବାକୁ ଶତଚେଷ୍ଟା ଜାରି ରଖିବାକୁ ଆହ୍ୱାନ ଦେଇଥିଲେ ସିମୁଳିଆ ପିଡ଼ିଓ। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।